ଆପଣମାନେ ଘରେ କ୍ଷୀର ଚୁଲିରେ ଗରମ କରୁଛନ୍ତି କିମ୍ବା ଫୁଟଉଛନ୍ତି, ଯଦି କ୍ଷୀର ଉତୁରି ବାହାରକୁ ଚାଲି ଆସେ, ତାହେଲେ ଖୁବ୍ କମ ଦିନ ଭିତରେ ଖୁସି ଖବରଟେ ପାଇବେ। କିନ୍ତୁ କ୍ଷୀର ଉତୁରି ଯଦି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଗଲା, ଅଳ୍ପ ଟିକେ ଆଉ ରହିଲା, ତାହେଲେ କ୍ଷତିକାରକ। ଲକ୍ଷ୍ମୀଙ୍କର ଫଟୋ ରଖନ୍ତୁ ଚାଇ ଲକ୍ଷ୍ମୀଙ୍କର ମୂର୍ତ୍ତି ରଖନ୍ତୁ, ଠିଆ ହବା ଫଟୋ କିମ୍ବା ଠିଆ ହବା ମୂର୍ତ୍ତି କେବେ ଘରେ ରଖିବେନି। ହଁ, ଯଦି ରଖିବେ, ମା ଲକ୍ଷ୍ମୀଙ୍କର ବସିବା ଫଟୋ ବା ମା ଲକ୍ଷ୍ମୀଙ୍କର ବସିବା ମୂର୍ତ୍ତି ଘରେ ରଖନ୍ତୁ। ଆମେ ବିଶେଷ ଭାବରେ ଟଙ୍କା ପଇସା ସବୁ ଗଡରେଜରେ ରଖନ୍ତି। ଆମ ଘରର ଯୋଉ ଗଡରେଜ, ସେଇଥିରେ ଆମେ ରଖନ୍ତି। ମନେ ରଖିବେ, ଗଡରେଜର ମୁହଁ ଖୋଲିଲା ବେଳେ ଯେମିତି ଦକ୍ଷିଣ ଦିଗକୁ ନ ହୁଏ। ଯଦି ଗଡରେଜର ମୁହଁ ଦକ୍ଷିଣ ଦିଗକୁ ଥିବ, ଘରେ କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହିବ ଆଉ ତା ପଛରେ ପଇସା ଖର୍ଚ୍ଚ ହବ। ମନେ ରଖିଥିବେ କଥା। ଅନ୍ୟ ଯେକୌଣସି ଦିଗକୁ ମୁହଁ କରନ୍ତୁ, କିନ୍ତୁ ଗଡରେଜର ମୁହଁ, ଟଙ୍କା ପଇସା ରଖିବା ଗଡରେଜର ମୁହଁ ଦକ୍ଷିଣ ଦିଗକୁ ନ ହବାଟା ଉଚିତ। ଆପଣମାନେ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିର ଯାଉଛନ୍ତି। ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ଯାଉଛନ୍ତି, ଯେକୌଣସି ଜଗନ୍ନାଥ ମନ୍ଦିରକୁ ଆପଣମାନେ ତିନିଥର ପ୍ରଦକ୍ଷିଣ କରନ୍ତୁ, ବହୁତ ପୁଣ୍ୟ ମିଳିବ। ତିନିଥର ଜଗନ୍ନାଥ ମନ୍ଦିରକୁ ତିନିଥର ପ୍ରଦକ୍ଷିଣ କରିବେ ଏବଂ ଯଦି ଶିବ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରିବେ। ମାନେ ବୃଷଭ ଠାରୁ ଗୋଟିଏ ପଟରେ ଆସିବେ ଠିକ ମନ୍ଦିରର ଅଧା ପର୍ଯ୍ୟନ୍ତ, ପୁଣି ସେଇଠୁ ଫେରିଯିବେ। ଅର୍ଦ୍ଧ ପରିକ୍ରମା, ଦ୍ୱିତୀୟ ଚନ୍ଦ୍ର ଯେତିକି ଆକାର, ସେତିକି ଆକାରର ପରିକ୍ରମା କରିବେ। ଯଦି ଅର୍ଦ୍ଧ ପରିକ୍ରମା ଶିବ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଯଦି ତିନିଥର ପ୍ରଦକ୍ଷିଣ କରାଯାଏ, ଅଶେଷ ପୁଣ୍ୟ ମିଳିଥାଏ। ଏକଥା ମନେ ରଖିଲେ ମଙ୍ଗଳ ହୁଏ।